ମାନେ ପୁରା ହାର୍ଟ ଆଳୁ, ମାନେ ପାନପତ୍ର ଭଳିଆ ପୁରା ଆଳୁଟା ହେଇଛି। ତ ଆଳୁଟା ପୁରା ପାନପତ୍ର ଟାଇପ୍ର ହେଇଛି ପୁରା। ହ୍ୟାଲୋ ଫ୍ରେଣ୍ଡସ୍, ୱେଲକମ୍ ଟୁ ଆର୍ ବ୍ଲଗ୍। ଫ୍ରେଣ୍ଡସ୍, ବର୍ତ୍ତମାନ ଖରାବେଳ ହେଇଗଲାଣି, ମାନେ ସମୟ 3 ପାଖାପାଖି ହେଲାଣି। ତ ବ୍ଲଗ୍ଟି ଆଜି ବହୁତ ଲେଟ୍ ଷ୍ଟାର୍ଟ ହେଉଛି, କାହିଁକି ନା ଏମିତି କାମଧନ୍ଦା ଟିକେ ବ୍ୟସ୍ତ ରହିଯାଇଥିଲି, ସେଥିପାଇଁ ଲେଟ୍ ଷ୍ଟାର୍ଟ ହେଉଛି। କିନ୍ତୁ ବର୍ତ୍ତମାନ ଚଢ଼େଇମାନଙ୍କ ପାଖକୁ ଟିକେ ମୁଁ ଆସିଛି। ତ ତାଙ୍କୁ ସବୁ ଖାଇବା ପିଇବା ଦିଆଯାଇଛି, ଆଉ ସେମାନେ ମେଡ଼ିସିନ୍ ଖାଉଛନ୍ତି। ତ ମେଡ଼ିସିନ୍ କାହିଁକି ଖାଉଛନ୍ତି ନା, ତାଙ୍କୁ ଗୋଟେ ଡିଜିଜ୍ ହେଇଛି, ତ ସେମାନଙ୍କୁ ମେଡ଼ିସିନ୍ ସେଥିପାଇଁ ଦିଆଯାଉଛି। ଏହି ପାଣିରେ ଗୋଳା ହେଇକି ଦେଖିପାରୁଥିବେ ପାଣିର କଲର୍ କେବେ ହ୍ୱାଇଟ୍ ଦେଖାହେଇଛି କେମିତି। ତ ସେଥିପାଇଁ ସେମାନେ ଖାଇବେ, ପୁରା ମେଡ଼ିସିନ୍ ଖାଇଗଲେ ସୁସ୍ଥ ହେଇଯିବେ। ଜଣେ ଜଣେ ଭିତରେ ବସିଛି, ଆଉ ଜଣେ ବାହାରେ, ଆଉ ଏପଟେ ଗୋଟେ ୟେଲୋ ବସିଛି ଭିତରେ, ଏଠି ବାହାରେ ଗୋଟେ ବସିଛି। ତ ଏମାନେ ଟିକେ ଅସୁସ୍ଥ ଅଛନ୍ତି, ବହୁତ ହି ଅସୁସ୍ଥ ଅଛନ୍ତି, ସେଥିପାଇଁ ତାଙ୍କୁ ମେଡ଼ିସିନ୍ ଦିଆହେଉଛି। 5 ଏଇନା ରେଗୁଲାରଲି ଦିଆହେବ ମେଡ଼ିସିନ୍ ଗୁଡ଼ା। ଆଉ ଫିଞ୍ଚେସ୍ ମାନେ ତାଙ୍କର କିଛି ନାହିଁ, ସେ ତାଙ୍କର ଖାଉଛନ୍ତି ଖେଳୁଛନ୍ତି। ଆମ ବର୍ଜିସ୍ ମାନେ ମଧ୍ୟ ଖାଉଛନ୍ତି। ତ ଏଇଟା ଟିକେ ଅସୁସ୍ଥ ଅଛି, ଅସୁସ୍ଥ ନୁହେଁ ପୁରା ଦୁର୍ବଳ ହେଇଗଲାଣି। ତ ଛୁଆ ଦେଇଛି ବୋଲି ମାନେ ଦୁର୍ବଳ ଦେଖା, ତା ଛୁଆ ବି ମୁଣ୍ଡ ଟେକି ଅନେଇଛନ୍ତି। ସମସ୍ତେ ଅନେଇଛନ୍ତି, ସେପଟେ ଦେଖିପାରୁଥିବେ ସମସ୍ତେ ଅନେଇଛନ୍ତି। ଏଠି ବ୍ଲୁଟା ତା'ର ବସିଛି, ତା ବସାକୁ ଜଗିକି ଏଠି ତା'ର ଖାଇ ଚାଲିଛି। ଇଏ ଗୋଟେ କପଲ, ସେ ତା ଛୁଆକୁ ଏଇନା ଖାଇବାକୁ ଦେବନି। ଏଠି ଏମାନେ କ'ଣ କରୁଛନ୍ତି, ଏ କେଜ୍ରେ ମଧ୍ୟ ସମସ୍ତେ ବସିଛନ୍ତି। ହାଇଟ୍ଟା କ'ଣ ତଳେ ବସିଛି, ୟେଲୋଟା ଅଣ୍ଡା ଦେଇଛି ଆ ଭିତରେ। ଏଠି ସମସ୍ତେ ଆକ୍ଟିଭ୍ ଅଛନ୍ତି। ସକାଳ ଆଜି ମକା ଦିଆହେଇଥିଲା ତାଙ୍କୁ ଖାଇବା ପାଇଁ, ତ ମକା ଦିଆହେଇଥିଲା, ମକାକୁ ସବୁ ସଫା କରିସାରିଲେ କାଳିଆରୁ। ତଳେ ସବୁ ଛୁଆ ଗୁଡ଼ାକ ବାହାରିଛନ୍ତି, ତ ହେଇ ଦେଖିପାରୁଥିବେ ସବୁଯାକ ଛୁଆ 1-2 ସେପଟେ ଗୋଟେ ଛୁଆ, ତ ସବୁ ଛୁଆ ପଦାକୁ ବାହାରି ଆସିଲେଣି ପୁରା। ଏମାନଙ୍କର ପରୀକ୍ଷା କାଲି ଲାଷ୍ଟ, ସେଥିପାଇଁ ପଢ଼ୁଛନ୍ତି କିନ୍ତୁ ମୁଁ ନାଇଁ ଜାଣିନି, କିନ୍ତୁ ବସିଯାଇଛନ୍ତି ବାସ୍। କାଲି ତ ଲାଷ୍ଟ ଆଉ, ନା କାଲି କ'ଣ ବିଜ୍ଞାନ ନା ଇତିହାସ ଭୂଗୋଳ, ହଁ ହିଷ୍ଟ୍ରି ଜୋଗ୍ରାଫି, ମାନେ ଇଂଲିଶ ମୁଁ ଓଡ଼ିଆରେ ପାରିଲି, ସେକିନି ଇଂଲିଶ କୁହାଯାଉଛି ହିଷ୍ଟ୍ରି ଜୋଗ୍ରାଫି। ତ କାଲି ତାଙ୍କର ପରୀକ୍ଷା ସରିଯିବ, ଏତିକି ବେଳକୁ କ'ଣ କରୁଥିବ, ଏତିକିବେଳକୁ କ'ଣ କରୁଥିବ କାଲି, ହଁ ତ ଏତେ ଖୁସି ସେମାନେ, କାରଣ କାଲି ଏତିକିବେଳୁ ଆଉ କିଛି ମନରେ ଟେନସନ୍ ନେଇ କିଛି ନଥିବ, ବୁଲାବୁଲି ଚାଲିଥିବ। କୁଆଡ଼େ ଯିବ ବନ୍ଧୁବାନ୍ଧବର, ତୁ ତ ମାମୁଁରେ ଯାଇ ମାସେ ରହିବେ, ଆଉ ଯିବୁନି ମାମୁଁ ରୁଦ୍ଧ ଯିବ। ଆଉ କାନା ଖାଲି ଖେଳିବ, ଖାଲି କେଉଁଠି ମୁଁ ଖେଳିବି ହେଉଛି, ବର୍ଷେ ହେଲା ଖେଳିନି ନା ଠିକ୍ସେ। ବାଲେଶ୍ୱର କାହା ଭାବୁଛି, ତ ସେମାନଙ୍କ ମୁଣ୍ଡରେ ଖାଲି ଗୋଟିଏ ଜିନିଷ ପଡ଼ିଛି, କାଲି କେମିତି ପରୀକ୍ଷାଟା ଦେଇକି ଆସିବୁ, ତା'ପରେ ପୁରା ଫ୍ରି ହେଇଯିବୁ ଖେଳିବୁ, ଆଉ କିଛି ନାହିଁ। ତ ଆଜି ଗୋଟିଏ ଦିନ ସେ ପଢ଼ନ୍ତୁ ମନ ଲଗେଇ। ତ ଫ୍ରେଣ୍ଡସ୍, ଆମର ବର୍ତ୍ତମାନ ଆମାଜନ୍ରୁ ଗୋଟେ ଅର୍ଡ଼ର୍ ରିସିଭ୍ ହେଇଛି, ଦେଖିପାରୁଥିବେ ଏଇଟା ବହିଟା। ତ ଚାଲନ୍ତୁ ତାକୁ ଅନବକ୍ସିଂ କରିବା, ଆ ଭିତରେ କ'ଣ ଅଛି, ଆ ଭିତରେ ବହି ତ ଅଛି, କି ବହି ଅଛି ମୁଁ ଆପଣମାନଙ୍କୁ ଦେଖାଉଛି ଆ ଭିତରେ କ'ଣ ଅଛି। ଏଇ 2 ନେଇକି ଆସିଲେ ହେଇ ଯାଇଥିଲେ, ରୁଦୁର ଆଉ କାହ୍ନାର ହେଇ, ଆଉ ପଇସା ପଡ଼ିଲା। ଚାଲନ୍ତୁ ଫ୍ରେଣ୍ଡସ୍ ଆକୁ ଅନବକ୍ସିଂ କରିବା ବର୍ତ୍ତମାନ। ଫ୍ରେଣ୍ଡସ୍, ବର୍ତ୍ତମାନ ତାକୁ ଅନବକ୍ସିଂ କରିବା ହେଇ, ଦେଖିବା ଆ ଭିତରେ କ'ଣ ଅଛି, ମାନେ ବହିଟା ତ ଅଛି କିନ୍ତୁ କି ବହି ଅଛି ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ଆମେ ଏମିତି କାଗଜରେ ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି ମୋ ପାଖକୁ, ଏଇଟା ଏଇଠି ଛାଡ଼ିବ ବାବାରେ, କି ଅଠା ଦିଆହେଇଛି ମାନେ ଫାଇନାଲି ମୁଁ ଖୋଲିଦେଲି, କିଛି ଗୋଟେ ଖୋଲିବା ଜରୁରୀ ରହିଲେ ଅନବକ୍ସିଂ କରିବା। ଦେଖନ୍ତୁ ଏଇ ବହିଟି ଅର୍ଡ଼ର କରିଥିଲି ମୁଁ, ପଞ୍ଚତନ୍ତ୍ର ଷ୍ଟୋରିଜ୍, ଏଇଟା ଇଂଲିଶ ଲାଙ୍ଗୁଏଜ୍ରେ ଅଛି, ଓଡ଼ିଆ ଲାଙ୍ଗୁଏଜ୍ରେ ବି ଆର ମିଳିବ, ଆଉ ହିନ୍ଦୀ ଲାଙ୍ଗୁଏଜ୍ରେ ବି ମିଳିବ, କିନ୍ତୁ ମୁଁ ଇଂଲିଶଟା ଅର୍ଡ଼ର କରିଥିଲି, ବୁଝିବା ପାଇଁ ଟିକିଏ ସହଜ ହେବ, ତା'ପରେ କମ୍ ରେଟ୍ ବି ପଡ଼ିବ ଇଂଲିଶଟା ନା, ତ ସେଥିଲାଗି ଇଂଲିଶରେ ମଗେଇଥିଲି। ତା'ପରେ ପିଲାମାନଙ୍କର ବା ଷ୍ଟୋରି ଗୁଡ଼ା ଅଛି, ଷ୍ଟୋରି ଗୁଡ଼ା ପଢ଼ିକି ବୁଝିହେବ, ସେଥିପାଇଁ ପଞ୍ଚତନ୍ତ୍ର ମୁଁ ଏଇଟା ମଗେଇଛି। ଆ ଭିତରେ ଟୋଟାଲ୍ ଅଛି କେତେଟା ଷ୍ଟୋରି ରହିଛି ମୁଁ ଆପଣମାନଙ୍କୁ ଦେଖାଉଛି, ବହୁତ ସାରା ଷ୍ଟୋରି ରହିଛି, 29 ଚାପ୍ଟର ଅଛି, ଟୋଟାଲ 29 ଗପ ଆଧାରରେ ଦେଇଛି, ପଢ଼ିକି ମୁଁ କେବଳ ପିଲାମାନଙ୍କ ପାଇଁ ନିଜେ ପଢ଼ିବା ସହିତ ପିଲାମାନଙ୍କୁ ବି ଗପ ଶୁଣେଇବି ବୋଲି ଖାସ ଆଣିଛି। ତ ବହୁତ ସାରା, ଆଉ ପେପର୍ କ୍ୱାଲିଟି ବି ବଢ଼ିଆ ହେଇଛି, ପେପର୍ ମାନେ ଜରି ପେପର୍ ନା କ'ଣ କରିବି, ମାନେ ଓଦା ହେବନି, ୱାଟର୍ ପ୍ରୁଫ୍ ପେପର୍ ନାହିଁ, ଓଦା ହେବାର ନାହିଁ, ତ ବଢ଼ିଆ ପେପର୍, ତ ମୁଁ ମଗେଇଦେଲି ଆଉ, ତ ହେଇ ଦେଖିପାରୁଥିବି ଆଉ। ଫ୍ରେଣ୍ଡସ୍, ଦେଖନ୍ତୁ ଟମି କେତେ ଦିନ ପରେ ହେଇ ଆସିଛି,
ତ ପାଞ୍ଚ ଛଅ ଦିନ ହେଲା କୁଆଡ଼େ ଯାଇ ବୁଲୁଛି ବୁଲୁଛି ଯେ ଆଜି ଆଇଛି। କୁଆଡ଼େ ଯାଇଥିଲୁ ତୁ ଭାଇ? ଭାଇ କୁଆ ଯାଇଥିଲୁ? ହଁ ରୁତ କ'ଣ ଖାଇବାକୁ ଦେଲୁ ଟି ରୁତୁ କ'ଣ ଖାଇବାକୁ ଆଣିଦେଲୁ? କ'ଣ ଖାଇବୁ ସେଠି ସେଠି କ'ଣ ଖାଇବାକୁ ଆଣିଦେବୁ? ନାଇଁ ତମର ବିସ୍କୁଟ ଅଛି ର ଟମି ର ରଟା ନେଇକି ଆସିବୁ। ତ ଏଇ ଫ୍ରେଣ୍ଡସ୍ ଦେଖିପାରୁଥିବେ ସେ କେତେ ଖୁସି। ବହୁତ ଦିନ ପରେ ସେ ଆସୁଛି, ତ ମୁଁ ପଳେଇଗଲି ଘରକୁ ବୋଲି ସେ ପଳେଇ ଯାଇଥିଲା ଭାଇ, ପୁଣି ଆସି ଶୋଇଲା। ମୁଁ ଯେମିତି ଏଠି ବସିଲି ଆସି ଏଠି ଦେଖିପାରୁଥିବେ, ମୁଁ ଯେମିତି ଆସି ବସିଲି ସେ ସେଠି ଆସି ଶୋଇଥିଲା। ସେ ତମି ହେ ତମି ଅନାଇ ଆଡ଼େ ଖୁସି ତା ଶୋଇଲାଣି, ତା ବିସ୍କୁଟ ରୁଦୁ ଆଣିଲେ ତାପରେ ଦିଆହେବ ଆଉ। ସେ ଛୋଟିଆ ବିସ୍କୁଟ ଆଣିଛି ଟମିକ୍ ଦେବା ପାଇଁ, ଟମିକ୍ ବହୁତ ଭୋକିଲା ଆସି ଜଣାପଡ଼ୁଛି। ଭାତ ତ ଏଇନେ ସମସ୍ତେ ଶୋଇପଡ଼ୁଛନ୍ତି, ବୋଉ ହରିକା ଦେଇପାରିବି, ସେଥିପାଇଁ ତାକୁ ବିସ୍କୁଟଟା ଚିରିକି ଦେବା। ସେ ଶୋଇ ଶୋଇ ନା ତ ଫ୍ରେଣ୍ଡସ୍ ଦେଖନ୍ତୁ ସେ ଖାଉଛି କେମିତି, କେତେ ଜୋର ଭୋକ ଥାଉ, କାରଣ କୁଆଡ଼େ କୁଆଡ଼େ ବୁଲୁଛି ଯାଇକି ଖାଇବାର ନାଁ ଗନ୍ଧ ନାହିଁ। ତ ଆଉ ଗୋଟେ କୁକୁର ବି ଆସିଲାଣି, ତ ତାକୁ କାମୁଡ଼ି କୁମୁଡ଼ି ପକାଇବା କାଳେ ମୁଁ ତାକୁ ଘୋଡ଼େଇ ଦିଏ, କହି ସେ ତାର ଖାଉଛି। ଭୋକ ପ୍ରବଳ ହେଉଥିଲା ଆଗକୁ, କିନ୍ତୁ ଏ ଖାଇବାର ନାଁ ଧରୁନି, ମାନେ ଆସିଲେ ଆମ ଘରୁ ଖାଇବାକୁ ମିଳେ କିନ୍ତୁ ସେ ଆସୁନି, କୁଆଡ଼େ କୁଆଡ଼େ ବୁଲୁଛି ଯାଇ। ଆମର ନହେଲେ ରେଗୁଲାର ତିନି ଟାଇମ୍ ଖାଇବାକୁ ଦିଆହୁଏ ତାକୁ, ଭାତ ରୁଟି ବିସ୍କୁଟ ଯାହା ହେଲେ ଦିଆହୁଏ, କିନ୍ତୁ ସେ ଆସୁନି ବୁଲୁଛି ବୋଲି ଖାଇବାକୁ ଦିଆହେଉନି। ଆସୁନି ତ କୁଆଡ଼େ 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 ବୁଲୁଛି, ଖାଇବାକୁ କେମିତି ଦିଆହେବ? ଏବେ କିଛି କେହି ବି ନାହାନ୍ତି ଶୋଇଛନ୍ତି ସବୁ, ସେଥିପାଇଁ ମୁଁ ବିସ୍କୁଟ କିଣିକି ଦେଲି ବାଧ୍ୟ ହେଇକି। ତ ସେ ଏତିକି ଖାଉ, ପୁଣି ସନ୍ଧ୍ୟାବେଳେ ଖାଇବା ଯଦି ଆସିବ। ତ ଫ୍ରେଣ୍ଡସ୍ ଏବେ ସମୟ ତ ହେଇଗଲାଣି ପୁରା 4:30 ହେଇଗଲାଣି, ମୁଁ ଟିକେ ଶୋଇପଡ଼ିଥିଲି, ତ ସେଥିପାଇଁ ସିଏ ତ ଆଜି ପୁରା ଦିନମାନ ବ୍ଲଗ୍ ବନାଉଥିଲେ, ମୁଁ ଜମା ବି ବ୍ଲଗ୍ ବନେଇନି ଆଜି, କାହିଁକିନା ଦେହ ଟିକେ ଭଲ ଲାଗୁନଥିଲା, ତ ସେଥିପାଇଁକା ତ ହିଁ ମୁଁ ଏବେ ଟିକେ ପଳେଇ ଆସିଛି ଛାତ ଉପରକୁ। ତ ବର୍ଷା ବର୍ଷା ପାଗ ଟିକେ କରିଛି, ଏପର୍ଯ୍ୟନ୍ତ ମାନେ କମଳ ଫମଳ ନିଆଁ ନିଆଁ ବି ହେଇନି, ଏସବୁ ପଡ଼ୁଛି। ଆଉ ପାଗଟା ଟିକେ ପୁରା କୋହଲା କୋହଲା କରିଛି, ମାନେ ପୁରା ଯେମିତି ବର୍ଷା ପାଗ ରଜ ପାଗ ଭଳିଆ ଯେମିତି ପୁରା ପାଗ ହେଇଛି ଚାରିକର ଯାକ, ଏମିତି ବର୍ଷା ଉଠେଇଛି, ସେଇଥିପାଇଁ ଏମିତି ଦେଖାହେଉଛି। ଆଉ ଆମ ନଣ୍ଡୁର ତ କାଲି ଗୋଟେ ବଲ୍ ହଜି ଯାଇଥିଲା, ତ ସେଥିପାଇଁ ସେ ଆଜି ମୋ ବଲ୍ ନେଇକି ଆଉ ଗୋଟେ ବଡ଼ ବଲ୍ ନେଇ ଖେଳୁଛନ୍ତି ଏଇ ତଳେ, ଏ ଦେଖୁଛି ମୁଁ ଆପଣମାନଙ୍କୁ ରହିଥାଏ ହେ ଝିଅଙ୍କର ଆଉ ନଣ୍ଡଙ୍କର ଖେଳୁଛନ୍ତି। ଦେଖନ୍ତୁ କେଉଁ ମାନେ ସେ କେମିତି ବୋଲିଂ କରୁଛନ୍ତି, କେଉଁଠି ବ୍ୟାଟ୍ସମ୍ୟାନ୍ କହିବ କେଉଁଠି ପକେଇବ, ହେ ବଲ୍ ଯାଇକି ଡାଇରେକ୍ଟ ନର୍ଦ୍ଦମାରେ ପୁରା ମାଡ଼ ଯେ ଯାଇକି ଏକାଥରେ ଶାଗ ଗଛ ଭିତରେ। ଦେଖନ୍ତୁ ମୁଁ ଆପଣମାନଙ୍କୁ ଗୋଟେ ନୂଆ ଆଳୁ ଦେଖାଉଛି, ତ ଆଳୁର ସାଇଜ୍ଟା କେମିତି ହେଇଛି ଆପଣମାନେ ଦେଖନ୍ତୁ, ଗେସ୍ କରନ୍ତୁ ଯେ ଆଳୁଟା କେମିତି ହେଇଛି, ମାନେ ଦେଖିଲ ମାନେ ପୁରା ହାର୍ଟ ଆଳୁ, ମାନେ ପାନପତ୍ର ଭଳିଆ ପୁରା ଆଳୁଟା ହେଇଛି। ତ ଆଳୁଟା ପୁରା ପାନପତ୍ର ଟାଇପ୍ର ହେଇଛି, ପୁରା ଏମିତି ହେଇଛି ପୁରା ପାନ ଟିକେ କ୍ଲିଅରଲି ଦେଖିଲ, ହଁ ପୁରା ପାନ ଟିପ୍ର। ଯେତେବେଳେ ବାପା କହିଲା ବାଣୀ ଆଳୁଟା ପୁରେଇଦେ ଡେକ୍ଚି ଭିତରେ, ମୁଁ କ'ଣ କହିଲା ଓଜର ଓଜର ଆଗେ ହିଁ ବାହାରିଲା, ମାନେ ପାନପତ୍ର ସାଇଜ୍ର ପୁରା ହେଇଛି ଆଉ ନାଇଁ। ଏଇଟା କେମିତି ହେଲା ଏମିତି ଜାଣ ଆଳୁ ବୋଧେ ସେମିତି ହେଇଛି ଆଉ, ମୁଁ ଆପଣମାନଙ୍କୁ କ୍ଲୋଜ୍ରେ ଦେଖାଉଛି। ତ ଦେଖନ୍ତୁ ଫ୍ରେଣ୍ଡସ୍ କେମିତି ଆଳୁଟେ ହେଇଛି ପୁରା ପୁରା ପାନପତ୍ର ସାଇଜ୍ର, ନାଇଁ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତି ଆଳୁ ଉଠାଣି ହାଟ, ଏଇଟା ଏଇଟା ତଳୁ ହାଟ, ଏଇଟା ହେଉଛି ମୋ ହାଟ, ଏଇଟା ହେଉଛି ତମ ହାଟ। ଆଚ୍ଛା ଆଚ୍ଛା ତ କହୁଛନ୍ତି ଗୋଟା ମୋ ହାଟ ଗୋଟା ତାଙ୍କ ହାଟ ବୋଲି, ଫ୍ରେଣ୍ଡସ୍ ଦେଖନ୍ତୁ କେତେ ସୁନ୍ଦର ହେଇଛି ଆଳୁଟି। ଆଉ କମେଣ୍ଟସ୍ରେ ଜଣାନ୍ତୁ ଆପଣମାନେ ଏ ଆଳୁ ଦେଖିଥିଲେ କି ନାହିଁ, ଏମିତିଆ ସାଇଜ୍ର ଆଳୁ ଦେଖିଥିଲେ କି ନାହିଁ କମେଣ୍ଟସ୍ରେ କୁହନ୍ତୁ, ନାଇଁ କି ତ ବଢ଼ିଆ ଦେଖାହେଉଛି। ତାକୁ ଆମେ କାଟିନୁ ରଖିଦେଇଛୁ ପାଖରେ, ତ
तो थाउ काटी भी नहीं जब पंतो नॉप पर तो जान ला लो ये नहीं जान ला लो मतलब कुछ जरा खाई वाली इच्छा तो वो कोई भी तंगर जान ला पियो जान ला लो ना इधर पाय मैंने सेम तो हेज साइज़ रहे हो कौन हेज मैंने टोटली हेज पर ठीक से वाले जिन तौले भी जिन ते हवा करता चल सेम तो हेज हो ऊपर भी इंदी डबल आलू बता जान हेज हो नहीं मुझे अठा वाली जान कर सेम तो ना सिर्फ एक मैटर हुआ मैटर बाहर चीज़ें दे ओ तो फ्रेंड्स आज तो समय है जी वीडियो टी एंड करिया को वीडियो टी जी पसंद आती हो लाइक करिए या चैनल को सब्सक्राइब निश्चित करिए मुझे देखा भी नेक्स्ट ब्लॉग रे सपन्द टाटा बाय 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 बाय।